ଆମ ଗଜରେ ଘାଣ୍ଟ ଦୁନିଆରେ ପୁରା ନମ୍ବର 1। ବହୁତ ଟେଷ୍ଟି ମାମା କରନ୍ତି, ସତ କଥା। ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to ଗେଲି ବ୍ଲଗ୍। ତ ଆଜି ହେଉଛି ତ ଜୁତିଆ, ସମସ୍ତଙ୍କର ଘାଣ୍ଟ ନିହାତି ହେଉଥିବ। ତ ଆମ ଘର ତ, ଆମର ତ ବ୍ରାହ୍ମଣ ଘର ଜୁତିଆ ନାହିଁ, ତ ସେଥିପାଇଁ ବାପା ଘରିକା ଆସିନଥିଲେ। ତଥାପି ମନ ବୁଝିଲାନି, ତ ସକାଳୁ ବାପା ବୋଉ 2 ଜଣ ଆସି ପହଞ୍ଚିଗଲେ। ତ ମୁଁ ତାଙ୍କୁ ଦେଖିକି ବି ଆଶ୍ଚର୍ଯ୍ୟ ହେଇଗଲି, ମାନେ ତମେ 2 ଜଣ କୁଆଡ଼େ? ତ ସେ ଆସିଥିଲେ, ତାଙ୍କର ଅଳ୍ପ ବହୁତ ତାଙ୍କର ଯେତିକି ପାରିବେ ସବୁ ଧରି ଧରିକି ଅଳ୍ପ ଅଳ୍ପ ଆସିଛନ୍ତି। ତ ଏମିତି ସବୁ କଥା। ତ ମୁଁ ଏଠି ଏବେ ଆଜି ଆମର ଘାଣ୍ଟ ହେବ ବୋଲି ଦେଖନ୍ତୁ, ମୁଁ ଏଠି ପରିବା ସବୁ କାଟି ସାରିଲିଣି। ଏଠି ଏଇଟା ହେଉଛି ଛଣା, ଏଇ ପରିବା ଗୁଡ଼ା ସବୁ ଛଣା ହେବ, ଆଉ ଏଇ ପରିବା ଗୁଡ଼ାକ ଛଣା ହେବନି, କାହିଁକିନା ଏଇଟା କଖାରୁ, ଏଇ ଯେଉଁ କାକୁଡ଼ି, ଜହ୍ନି, ଏସବୁ ପାଣି ଜିନିଷ, ତ ଏଇଟା ଛଣା ହେବନି। ତ ଏଠି ଏଇଠି ଛୋଲେ ମୁଁ ସିଝେଇକି ରଖିଦେଇଛି, ଆଉ ନଡ଼ିଆ ବି ଏଠି ଗ୍ରାଇଣ୍ଡିଙ୍ଗ ହେବ। ତ ଏତିକି ଛଣା ହେବ, ଏତିକି ହେଲା ଆଜି ଆମର ଘାଣ୍ଟ ଏମିତି ହେବ। ତ ମାମା ଯଦି ଅପସନ୍ରେ ଅଛି ପନିର ଯଦି ଆଣିବେ ଆଣିବେ, ନହେଲେ ତ ନାହିଁ, ସେଟା ଗୋଟେ ବାଦ କରାହେଇଛି। ତ ମାମା କହିଥିଲେ ତୁ ଛାଣିଦେବୁ, ମୁଁ ଆସିଲେ କରିବି। ତ ମୁଁ ଆଗେ ଯାଇ ଛାଣିଦେବି। ଏବେ ଆଜି ଭିଡ଼ିଓଟା ମାନେ ମନ ଟିକେ ଭଲ ଲାଗୁନି, କାହିଁକିନା ଡୁଡୁ ସବୁଦିନ ସକାଳୁ ଛତୁଆଟା ଖାଇଦେଲେ ମୁଁ 11ଟା ବେଳ ଯାଏଁ ରିଲାକ୍ସ ହୁଏ, ପାଣି ତା ଦେହରେ ପିଏ। ମୁଁ 11ଟା ବେଳ ଯାଏଁ ମାନେ ଟେନସନ୍ ନଥାଏ ଯେ କ'ଣ ସେ ଖାଇବ କ'ଣ କରିବ। ତାପରେ ମୁଁ ଆପେଲ ଘରିଆ ଗ୍ରାଇଣ୍ଡିଙ୍ଗ କରି ଦିଏ। ତ ଆଜି ସକାଳୁ ସକାଳୁ ସେ ଖାଇଲାନି, ସବୁ ଅଳ୍ପ ଅଧା ଖାଇ ତା ଦେହରେ ଗୋଟେ ଭଳ ଭଳ କରି ବାନ୍ତି କରିଦେଲା। ତ ଆଜି ଛତୁଆ ଟୋଟାଲ୍ ସେ ଖାଇନି, କିଛି ବି କରିନି। ତ ସେଥିପାଇଁ ମୁଁ ତା ନେଇକି ଏବେ କ୍ଷୀର ଗରମ କରିକି ଆଣିଛି। ଏଠି ଦେଖନ୍ତୁ, କ୍ଷୀର ଗରମ କରିକି ଆଣିଛି। ତାକୁ କ୍ଷୀର ଟିକେ ଭାବୁଛି ଏବେ ପେଇଦେବି 11ଟା ଖଣ୍ଡ ବାଜିଗଲେ। ତାପରେ ବରଂ ଆପେଲ ଗ୍ରାଇଣ୍ଡିଙ୍ଗ କରି ଆଜି ଟିକେ ଶୀଘ୍ର ଖୋଇଦେବି। ମୁଁ 11, 11:30, 12ଟା ଭିତରେ ଖୋଏ, ତ ଆଜି 11ଟା ଖୋଇଦେବି। ତ ସେଥିପାଇଁ କିଛି ବି ଭଲ ଲାଗୁନି। ମୋ ଝିଅ ଯଦି ସକାଳୁ ଖାଇଦିଏ ମୋତେ ମାନେ ତାପରେ ଦିନ ମାନେ ଖାଉ ନ ଖାଉ ମୋତେ ଏତେ ଟେନସନ୍ ଲାଗେ ନା। ଆଉ ତ ସେ ଖାଇନାହିଁ, ତ କାଲି ରାତିରେ ସେମିତି ସେ ଶୋଇଲାନି, 2ଟା ରାତିରେ ଉଠି ଖେଳିଲା। ସେଠୁ ମୁଁ ନେଇ ମାମାଙ୍କ କତିରେ ତାକୁ ଛାଡ଼ିଦେଲି, 5ଟା ରାତିରେ ନିଜେ ନିଜେ ଖେଳିକି ଶୋଇଛି। ମାମା ସକାଳେ କହିଲେ କଥା। ତ ଏମିତି ହେଉଛି, ବୋଧେ ତା ଦେହଟା ଟିକେ ଭଲ ଲାଗୁନି, ପାଗ ସିଜନ୍ ଚେଞ୍ଜ ହେଲା ବେଳକୁ। ତ ଏମିତି ମୁଁ ଯାଇ ତାକୁ ଆଗେ ଟିକେ କ୍ଷୀର ଟିକେ ପେଇଦିଏ, ତାପରେ ଆପଣଙ୍କ ସହ କଥା ହେବି। ବାପା ବୋଉ ବି ମାନେ ମାନେ ବୋଉ ବୋଧେ 2-3 ଥର କହିଲାଣି ଆସୁନୁ ବୁଲିଯିବୁ ଟିକେ ଘର ଆଡ଼େ। ତ ମୁଁ ଝିଅକୁ ନେଇକି ତ ଯାଇପାରୁନି, ଆଉ ସେଥିପାଇଁ ତା ମନ ବୁଝିଲାନି। ମୁଁ କହିଲି ତୁ କୁଆଡ଼େ ପଳେଇ ଆସିବୁ ବାପାଙ୍କ ସହିତ ଆଜି? କହିଲା ଆଉ ତୁ ତ ଯାଉନୁ ତୋତେ ଏତେ ଡାକି ଡାକିକି, ସେଥିପାଇଁ ମୁଁ ଟିକେ ପଳେଇ ଆସିଲି ମୋ ନାତୁଣୀକି ଦେଖିବି ବୋଲି। ଆଉ କେହି ଟିକେ ମୋତେ ନେଉନା, ତାକୁ ନେଉନା କି ମୋତେ କେହି ଆଣିନାହାନ୍ତି, ସେଥିପାଇଁ ମୋ ନାତୁଣୀ ଟିକେ ଦେଖିବି। ତା ଡୁଡୁକୁ ମୁଁ ତ ନେଇକି ଯାଇପାରୁନି ମାମୁଁ ଘରକୁ ତାର। ଆଉ ତ ସେଥିପାଇଁ ତା ଆଈ ତା ଅଜା ପଳେଇ ଆସିଥିଲେ ସକାଳୁ ଟିକେ ତାକୁ ଦେଖିବା ପାଇଁ। ତା ସହିତ ବୋଉ ଟିକେ ତାକୁ ଦେଖିଲା, ତା ସହିତ ଧଇଲା, ତା ସହିତ କଥା ହେଇ ହେଇଗଲା ନା। ବୋଉ ଆସିଥିଲା ନା ଆଜି? ହଁ, ବୋଉ କ'ଣ କହିଲା? ହଁ, କନ୍ଧେଇ ବୋଉ କ'ଣ କହିଲା? ବୋଉ କ'ଣ କହିଲା ଲୋ? କହିଲା କନ୍ଧେଇ ମୋ ଧନ କେତେ ମୋଡ଼ି ଦେଲା ତାକୁ, କେତେ ଗେଲା କରିଦେଲା, ଅଜା ତାକୁ ଧଇଲେ। ତ ଏମିତି ଯେତେ ହେଲେ ଅଜା I ତା ମନ ବୁଝୁନି, ତ ପଳେଇ ଆସିଲା ଟିକେ ଦେଖି ଦେଖି ଗଲା। ଡୁଡୁ ବି ଖୁସ୍, ସେ ବି ଖୁସ୍। ଡୁଗୁ ତ ତାର ସବୁ କ୍ଷୀର ପିଇଦେଲା। ପିଇଦେଲା ନା ଡୁଗୁ ସବୁ? ପୁପୁ କିଏ ପିଇଲା? ଏଇ ଡୁଗୁ ନେ ନେ, ଏଇଟା ତା ପୁପୁ ଡବା, ସେ ଜାଣିଛି ଏଟା କାହା ପୁପୁ ଡବା, ଡୁଗୁର। ଏଇ ଡୁଡୁ। ଆଉ ତ ବାପା ବୋଉ ଆସିଲେ ସାଙ୍ଗେ ସାଙ୍ଗେ ବି ପଳେଇଲେ, 10-15 ମିନିଟ୍ ଭଳିଆ ରହିଗଲେ ପଳେଇଲେ। ତ ଖାଲି ଟିକେ ଚାହା କରିଦେଲେ, ସେତିକି ଚାହା ଟିକେ ଖାଲି ପିଇଦେଲେ ପଳେଇଲେ। ଗଲେ ତମ ଘରେ ତ ଯେତେବେଳେ ସକାଳ ଟାଇମ୍ ଆସିଲେ କେହି ନଥିବେ, କାହିଁକିନା ଆମ ଘରେ ତ ମାମା ତ ସକାଳୁ ସ୍କୁଲ ପଳେଇଥିବେ, ଇଏ ତ ଅଫିସ୍ ପଳେଇଥିବେ, ଖାଲି ସକାଳୁ ଆମେ ହେଉଛୁ ମା ଝିଅ ଖାଲି ଘରେ। ତ ସେଥିପାଇଁ ତ ବାପା ବୋଉ ପଳେଇଲେ, କହିଲେ ମୁଁ ଗଲେ ପୁଣି ଟିକେ ଜୁତିଆ ଅଛି, ମୁଁ କାଟି କୁଟି ଦେଲେ ଭାଉଜ ପୁଣି କରିବେ। ସେଥିପାଇଁ ବୋଉ ବି ରହିଲାନି। ମୁଁ ବୋଉ କହିଲି ତୁ ରହିଯା ଟିକେ, 4ଟା ବେଳକୁ ଯିବୁ। ବୋଉ କହିଲା ନାଇଁ ଆଜି ଜୁତିଆଟା ଯାହାହେଲେ ମୋ ଘରେ ଟିକେ କ'ଣ କଟାକଟି କରିଦେଲେ ସେ ରୋଷେଇ କରିଦେବ। ତ ଭାଇ ସବୁବେଳେ ବୋଉକୁ ନେଇକି ଆସେ, କିନ୍ତୁ ଭାଇର ଦେହ ଭଲ ନାହିଁ, ତ ସେଥିପାଇଁ ଭାଇ ଗାଡ଼ି ଚଲେଇ ପାରୁନି, ତ ସେଥିପାଇଁ ବାପାଙ୍କ ସହିତ ଆଜି ସେ ପଳେଇ ଆସିଲା। ଆଉ ଯେତେ ହେଲେ ବାପା ମାଆଙ୍କ ମନ ବୁଝୁନି, ଆଉ ଏମିତି ଆଉ ତ ପଳେଇ ଆସିଲା। କହ ମୋ ମାମୁଁ ଦେହ ଭଲ ହେଲେ ମୋ ମାମୁଁ ପୁଣି ଆସିବନି କି? କହିଦେ ମୋ ମାମୁଁ ଦେହ ଭଲ ହେଲେ ମୋ ମାମୁଁ ଆସିବନି କି? କ'ଣ କରୁଛୁ? ଆଉ ଚାଲ ଆଜି ଘାଣ୍ଟ ତରକାରୀଟା ବନେଇଦେବା। ମାମା ଆଜି ଫାଇନାଲଟା ମାମା କରିବେ, ତ ମୁଁ ଯାଇ ଛାଣି ଛୁଣି ଦେଇ ସାରେ। ଆଉ ଡୁଟା ଟିକେ ବାନ୍ତି କରିଥିଲା ବୋଲି ତାକୁ ଟିକେ ଏବେ କ୍ଷୀର ପେଇଦେଲି। ସଇଲା ଏତିକି କାମ, ମୁଁ ଆଗେ ଯାଏଁ କରିସାରିଲା ପରେ ଆପଣଙ୍କୁ ଦେଖେଇବି ଆମ ଘାଣ୍ଟ ତରକାରୀଟା କେମିତି କ'ଣ ହେଇଛି। ତ ସେତେବେଳେ ଯାଏଁ ଟାଟା। ଆଉ ପୁଣି ଦେଖାହେବ ଘାଣ୍ଟ କରିସାରିଲା ପରେ। ଆଉ ମୋ ଝିଅ ଏବେ ଏଠି ଖେଳୁଥାଉ। ମୋ ଧନଟା ସୁନାଟା ଭାରି ଗୁଡଲାଟା। ତ ମୁଁ ଏଠି ଏବେ ଛାଣୁଛି। ଏଠି ଡୁଡୁକୁ ଏବେ ମୁଁ ଆପେଲ୍ ଖୋଇ ଦେଉଛି। ଏଠି ଚୁଇଁ ଆପେଲ୍ ଖାଉଛି ଏବେ। ତ ମାମା ଏଠି ନଡ଼ିଆ କାଟିଦେଲେ। କାଟି ଦେଇ ସାରିଲା ପରେ ଏଠି ମସଲା ବି ବଟା ସରିଗଲା, ଆଉ ଏଠି ଛଣାଛଣି ବି ରେଡ଼ି ହେଇଗଲା। ତ ଏଠି ପିଆଜ ବି ମାମା କାଟିଦେଲେ, ସୋୟାବିନ୍ ବି ଭେଦେଇ ଦେଇଦେଲେ। ତ ଆମର ଏଠି ଏବେ ବସେଇଦେଲୁ। ଫାଇନାଲ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ଘାଣ୍ଟଟା କେମିତି ହେଇଛି। ତ ଆମର ଏବେ ଫାଇନାଲି ଘାଣ୍ଟ ରେଡ଼ି ହେଇଗଲା। ତ ଆମେ ଏବେ ଚାଲିଲୁ ଖାଇବା ପାଇଁ। ତ କେଉଁମାନଙ୍କର ଘାଣ୍ଟ ସବୁ ରେଡ଼ି ହେଇ ଖାଇବାକୁ ରେଡ଼ି ହେଇଗଲେଣି, ତ କମେଣ୍ଟ କରି ନିହାତି କହିବେ। ତ କାହା ଘରେ କେମିତି ସିଝା, କାହା ଘରେ ଛଣାଛଣି, ତ କେମିତି କ'ଣ ଘାଣ୍ଟ ହେଇଛି, ତ କମେଣ୍ଟ କରି ନିହାତି କହିବେ। ତ ଆମ ଘରେ ତ ଦେଖିଲେ ଘାଣ୍ଟ ଏମିତି। ତ ନିହାତି ନେକ୍ସଟ ଭିଡ଼ିଓରେ କମେଣ୍ଟ କରି କହିବେ। ତ ଏ ଭିଡ଼ିଓଟି ତ କାଲି ପୋଷ୍ଟ ହେବ, ତ କମେଣ୍ଟ କରି କହିବେ। ମୁଁ ଏ ଟିକେ ପଳେଇ ଆସିଛି ଆଜି ଛୁଞ୍ଚି ସୂତା ଧରି ସବୁ ସିଲେଇ କରିବା ପାଇଁ। ତ କାହିଁକିନା ମୋ ମେସିନ୍ଟା ଟିକେ ଖରାପ ଅଛି, ସେଥିପାଇଁ। ତ ଘାଣ୍ଟ ତରକାରୀ ସରିଲା ପରେ ମୁଁ କହିଲି ମାମାଙ୍କ ଟ୍ୟୁସନ୍ ସରିଲେ ଖାଇବୁ ଆମେ, ବାପା ତ ଏବେ ଖାଇଦେଇ ପଳେଇଲେ। ସେଥିପାଇଁ ମୁଁ କହିଲି ଆଗେ ଟିକେ ଚାଖିଦେବା କେମିତି ହେଇଛି। ମାମାଙ୍କ ଦେହରେ ଘାଣ୍ଟ ଦୁନିଆରେ ପୁରା ନମ୍ବର 1। ବହୁତ ଟେଷ୍ଟି ମାମା କରନ୍ତି, ସତ କଥା।